ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମାୟାସିରିଏଲ୍ ଏବେ ଶେଷ ହେବାକୁ ଯାଉଛି ଓ ତରଙ୍ଗର ପ୍ରୟୋଗକମାନେ ଖୁବ୍ ଶୀଘ୍ର ମାୟା ପାର୍ଟ 2 ଆଣିବାକୁ ଯାଉଛନ୍ତି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ମାୟାସିରିଏଲ୍ ପାର୍ଟ 2ରେ ହିରୋ ଭୂମିକାରେ କିଏ ଅଭିନୟ କରିବେ ଓ ଏହାର କାହାଣୀ କ'ଣ ରହିବ। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମାୟାସିରିଏଲ୍ ପାର୍ଟ 2ରେ ଆପଣମାନେ ଦେଖିବାକୁ ପାଇବେ ଯେ ନାଗେଶ ଓ ରୁଦ୍ରିଙ୍କୁ ମାରି ଦିଆଯାଇଛି ଓ ତାଙ୍କ ମାରିବା ପଛରେ ନନ୍ଦିନୀ ଓ ଗାର୍ଗୀଙ୍କର ହାତ ରହିଛି। ଏବଂ ଗାର୍ଗୀ ହେଉଛନ୍ତି ଓରିଜିନାଲ ନାଗମାତା ଓ ନାଗମାତା ଚରିତ୍ରରେ ଯିଏ ଅଭିନୟ କରିଥିଲେ ସେ ଗାର୍ଗୀଙ୍କର ଜଣେ ପ୍ରତିରୂପ ଅଟନ୍ତି। ଏବଂ ମଞ୍ଜୁରୀ ଓ ନନ୍ଦିନୀ ଦୁହେଁ ଦୁଇ ଭଉଣୀ ଅଟନ୍ତି। ମଞ୍ଜୁରୀ ପ୍ରକୃତରେ ରୁଦ୍ରିର ନିଜ ଭଉଣୀ ନୁହେଁ, ରୁଦ୍ରିର ନିଜ ଭଉଣୀ ହେଉଛନ୍ତି ଶିବାନୀ, ଯିଏକି ରୁଦ୍ରିର ମୃତ୍ୟୁର ପ୍ରତିଶୋଧ ନେବାକୁ ଆସିବେ। ଓ ଏହି ଶିବାନୀ କ୍ୟାରେକ୍ଟର ଅଭିନୟ କରିବାକୁ ଯାଉଛନ୍ତି ମାନସୀ ପାଲ ବୋଲି ଜଣାଯାଉଛି। ଏବେ ଶିବାନୀ ଓ ରୁଦ୍ରି ଦୁଇ ଭଉଣୀ ଅଟନ୍ତି ଓ ତାଙ୍କ ମଧ୍ୟରେ ଏବେ ଚାରିଜଣ ନାଗୁଣୀ ଆସିବେ, ଜଣେ ନାଗମାତା, ଜଣେ ଗାର୍ଗୀ ଆଉ ଜଣେ ମଞ୍ଜୁରୀ ଆଉ ଜଣେ ନନ୍ଦିନୀ। ତେବେ ଶିବାନୀକୁ ମାରିବା ପାଇଁ ସତ୍ୟଯୁଗରେ ବରଦାନ ପାଇଥିବା ନାଗୁଣୀ ଅମ୍ବାରୀ ମଧ୍ୟ ଆସିବେ। ଏହି ଅମ୍ବାରୀ ଚରିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି ଅଭିନେତ୍ରୀ ଜାଗ୍ୟସିନୀ, ଯିଏକି ସାହାନାଇସିରିଏଲ୍ ପ୍ରଥମେ ନାଗୁଣୀ ଭୂମିକାରେ ଅଭିନୟ କରିସାରିଛନ୍ତି। ତେବେ ଏଥିରେ ଶିବାନୀ ଓ ମାନସୀ ପାଲଙ୍କ ସହିତ ସାଥ ଦେବାକୁ ଯାଉଛନ୍ତି ଅଭିନେତା ମିଲନ କୁମାର, ଯିଏକି ମାୟାସିରିଏଲ୍ ପାର୍ଟ 2ରେ ହିରୋ ଭୂମିକାରେ ଅଭିନୟ କରିବେ। ଏବେ ବାକି ରହିଲା ମାୟାସିରିଏଲ୍ ପାର୍ଟ 2 ତରଙ୍ଗଟିକୁ କେବେ ଆଣିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମାୟାସିରିଏଲ୍ ପାର୍ଟ 2 କେବେ ଆସିବ ଜାଣିବାକୁ ଚାହୁଁଥିଲେ ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।